जय जगन्नाथ सांग मैंने चलते आज जावा गोटे नुआ जगह को से अच्छी बापा घर घर प्रतिष्ठा देखा से घर प्रतिष्ठा किए किए आसो भोजी खाइले नम कर दियो नम नम कर दिया बाबू को बाहर बढ़िया सीन चलो सविता उठ टे सविता घर प्रतिष्ठा देखते सांग मैंने ये चलो आमर सत्यनारायण पूजा से सब रेडी चलती सत्यनारायण पूजा प्रतिष्ठा पूजा सरला सत्यनारायण पूजा चलो समस्ते से रेडी है पूरा व्यस्त हाँ हाँ जीवा क्यों बहका रे बहका आधी रात को बेला महका हो बेला महका जी महका आधी रात को मन क्यों बहका रे बहका आधी रात को बेला महका रे महका आधी रात को हाँ बम पर मो खाऊ पर कर सारे खाऊ से खाल खाई सेमती भाव न आप मागे जा मागे धरुचे है ना हाँ आनी आग कर क्यों कौन केमती लगुच घर प्रतिष्ठान कर भल लगुच मजा लगुच नहीं बापा कर दे भल लगे बापा कले बेस भल लगे निजे कले झाड़ बाहर पड़ो सत कि नहीं निजे कले झाड़ बाहर हाँ मो मागे आज भोजी भात डाली पनीर शाग भजा कैप्सिकम चिली फ्राए बैगन भर्ता बहुत खीरी
ଭଲ ଲାଗୁଛି କିଲୋ ବଢ଼ିଆ ଜଷ୍ଟ ଏମିତି କରେ ହାମ୍ବୁ କରେ ଅଛି ଦେଲି ହଁ ଅଛି ତମେ କର ଟିକେ ଖାଇବାରେ ଲାଗିଛନ୍ତି ଷ୍ଟପ୍ରେ କାହାର ଯେ ମୋ ଛୁଆ କହୁଛ କି ଆସିନି ତା ସାଙ୍ଗ ସାଥିରେ ଆଜି ସବୁ ମିଶିକି ତାଙ୍କର ଇଏ କରୁଛ ବଡ଼ ଜୁଇଁ ଏକୁଟିଆ ଘରେ ଅଛନ୍ତି ଚାକିରି ପାଇଛନ୍ତି ମାନେ ଇଏ କରୁନାହାନ୍ତି ଇଏରେ ଭୁବନେଶ୍ୱରରେ ଅଛନ୍ତି ଯେ ତାଙ୍କେ ଆସିଛନ୍ତି ତାଙ୍କ ସାଙ୍ଗ ଏଇଟା ଭାଇ କାହ୍ନା ଭାଇ ରହୁଥିଲେ ନାଇଁ ନାଇଁ ତମର ଲାଗି ରହ ବର୍ତ୍ତମାନ ଏପଟେ ସମସ୍ତେ ଖାଉଥାନ୍ତୁ ଚାଲନ୍ତୁ ଆମେ ଯିବା ଦେଖିବା ଘର ଆଉ ବାହାର ପରିବେଶ କେତେ ସୁନ୍ଦର मन क्यों बहका रे बहका ଏଇଟା ହେଉଛି ବାହାରର ପରିବେଶ ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ହେଇଛି ଦୂରରେ ଯେଉଁ ଗଛ ଗୁଡ଼ାକ ନାହିଁ ସେଗୁଡ଼ା ସବୁ କାଜୁ ଗଛ ଏଇଟା ହେଉଛି ରୋଡ଼ ତା ପାଖକୁ ଅଛି ଖୋଲା ପଡ଼ିଆ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ଆଜି ସତ୍ୟନାରାୟଣ ପୂଜା ପାଇଁ ଦେଖନ୍ତୁ କଦଳୀ ଗଛ ପୋତା ହେଇଛି ହେଲା ତା ପାଖକୁ ଦେଖନ୍ତୁ ଆମର ଏଇଟା ଗାଡ଼ି କାର ପାର୍କିଂ ପାଇଁ ଏଇଟା ମେନ୍ ଗେଟ୍ ତା ଭିତରେ ଏଇଠି ସବୁ ଚାଲିଛି ସତ୍ୟନାରାୟଣ ପୂଜା ବ୍ୟବସ୍ଥା ତାପରେ ଭିତରେ ଏଇଟା ହେଉଛି କିଚେନ୍ ରୋଷେଇ ଘର ସବୁ ଚାଲିଛି ତା ସହିତ ଏଇଟା ଉପରକୁ ଯିବା ପାଇଁ ସିଡ଼ି ବଢ଼ିଆ ଶୋକେସ୍ ଗୋଟେ ହେଇଛି ହେଲା ଏଇଠି ହେଉଛି ଆମର ପ୍ରତିଷ୍ଠା ପୂଜା ସରିଯାଇଛି ମହାସଭା ସେ ମୁଣ୍ଡିଆ ମାରୁଛନ୍ତି ତାପରେ ଯିବେ ଖାଇବା ପାଇଁ ବଢ଼ିଆ ହେଇଛି ଦେଖ ଏଇ ଷ୍ଟାଣ୍ଡଟା ଘରଟା ଏଇଟା ଟିଭି ପାଇଁ ଶୋକେସ୍ ଷ୍ଟାଣ୍ଡଟା ବହୁତ ସୁନ୍ଦର ହେଇଛି ବଢ଼ିଆ ହେଇଛି ଏମିତି ଡିଜାଇନ୍ କରିବା ସିଲେଇ ହେଇଛି ଉପରେ ସିଲେଇ ଗୁଡ଼ା ହେଇଛି ବଢ଼ିଆ ଲାଗୁଛି ଦେଖିବା ପାଇଁ ହେଲା ଏଇଟା ବେଡ଼ରୁମ୍ ତାପରେ ଏଇଟା ହେଇଛି ବେଡ଼ରୁମ୍ ପାଖରେ ହେଇଛି ୱାସିଂ ମେସିନ୍ ରୁମ୍ ଆଉ ବାଥରୁମ୍ ଦେଖନ୍ତୁ ଆସନ୍ତୁ ଭୋଜି ପାଇଁ ଆଉ ଥରେ ତମ ଦି ଜଣକୁ ବେଶୀ ଉଠେ ହେଲା କାବୁଲି କୁହ ଯୋଉ ହେଇକି ଆସିଛ କିସ୍ କିସ ଭୋଜି ଭାତ ଖାଇଦେଉଛ ଏକୁଟିଆ ଏକୁଟିଆ ଦେଖିବା କି ଲାଗୁଛି ଭୋଜିଟା ଏମିତି କର ତମ ଦେଖ ପଚାରିଲେଣି କଲେଣି ଖରାପ
ଆମ ଜ୍ୟୋତିଷ ଆଜ୍ଞା ଜ୍ୟୋତିଷ ଦେଖୁଛନ୍ତି ହଁ ଜ୍ୟୋତିଷ ହାତ ଛାଡ଼ ଦଅନ୍ତି କମା ତ କରୁ ନାଇଁ ନାଇଁ ଜ୍ୟୋତିଷର ଫଟୋ କାଢିବାକୁ ସତ ନା କ'ଣ ଜ୍ୟୋତିଷ ଆଜ୍ଞା ଜ୍ୟୋତିଷ ଦେଖୁଛନ୍ତି ତୋର ପାଠ ଉପରେ ଧ୍ୟାନ ରହିବନି ତୋର ବି ପାଠ ଏଇଟା କ'ଣ ଜାଣିଛ ନା ଦେଖ ଗୋଟିଏ ଜିନିଷ ତମକୁ କହିଦେଉଛି ଦେଖ ଏ ପିଲାର ଏଇଠୁ ଏମିତି ହେଇଛି ଦିଟା ଗାର ପୁରା ସତ କଥା ମୋର ଗୋଟେ ଦେଖ ତମର ଗୋଟେ କି ଦିଟା କହିପାରିବି ଏ ଯାହାର ଦିଟା ଏମିତି ଏ ଦେଖ ଆର ଦିଟା ଅଛି ଜ୍ଞାନ ଉପରେ ଟିକେ ଅଧିକା ଆସିବ ବୁଝିଲ ନା ଆଉ ଦେଖ ମୋର ଗୋଟେ ମୁଁ ମୂର୍ଖ ଭଳିଆ ବ୍ୟସ୍ତ ହେଇ ପୁରା ଖାଇଦେଉଛ ଇଆଡ଼େ ଟିକେ ଆସ କେମିତି କ'ଣ ହେଇଛି କୁହ ବଡ଼ା ବଡ଼ା କହ ଲେଟ୍ ହେଇଗଲା ପରୀକ୍ଷା କଲାକୁ ଦେଖ ଇଏ ସରିଲା ଭୋଜି କାର୍ଯ୍ୟ ସବୁ ଖାଲି ମୁଁ ମିଠା କରିଦେବି ସମ୍ପୂର୍ଣ୍ଣ ଅମୃତ କରିଦେବି ସେ ଭଲ ତମର ରୋଗ ବ୍ୟାଧି କଥା ମୁଁ କହିପାରୁନି ତମେ ଆଣ କାଲି ଗୋଟେ ବାଦ ଆଉ 3-4 ଜଣଙ୍କୁ ଦେଲେ ମାତ୍ରେ ସମସ୍ତେ ଖାଦ୍ୟ ଖାଇବେ ହାତ ଢେର ଅଛି ସବୁ ଜିନିଷ ଅଛି ବଳକା ହେଲା ବେଶୀ